ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ଟିକୁ ଆମେ ସମାଧାନ କରିବା। ଯେଉଁ ସଂଖ୍ୟାଟା କି ଆମେ ଯେଉଁ କ୍ୱେଶ୍ଚିନ୍ଟା କି ଆମର ପୂର୍ଣ୍ଣ ସଂଖ୍ୟା ଉପରେ ବା ଆମର ଯେଉଁ ଋଣାତ୍ମକ ସଂଖ୍ୟା ଉପରେ ବେସ୍ କରିକି ହେଇଛି। କ୍ୱେଶ୍ଚିନ୍ଟି ହେଉଛି କ'ଣ ନା, ସେ କହୁଛି ରହିମ ଓ ଶଙ୍କର ପ୍ରତ୍ୟେକ 5,000 ଟଙ୍କା ଲେଖା ମୂଳଧନ ନେଇ ବ୍ୟବସାୟ ଆରମ୍ଭ କଲେ। ଜଣକେ 5,000 ଟଙ୍କା ନେଲେ ଏବଂ ସେମାନେ ବ୍ୟବସାୟ ଆରମ୍ଭ କଲେ। ଗୋଟେ ସପ୍ତାହ ପରେ ଦେଖିଲେ, 7 ଦିନ ପରେ ଦେଖିଲେ ରହିମ 200 ଟଙ୍କା କ୍ଷତି କରିଛି। ଏଟା ହେଲା ରହିମ, ଇଏ ହେଉଛି ରହିମ, ରହିମ ଇଏ ହେଉଛି ଶଙ୍କରା ଶଙ୍କର। ଓକେ, ରହିମ କହିଲା ମୋର 200 ଟଙ୍କା କ୍ଷତି ହୋଇଛି ଏବଂ ଶଙ୍କର କହିଲା ମୋର 50 ଟଙ୍କା କ୍ଷତି ଅଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ କାହା ପାଖରେ କେତେ ମୂଳଧନ ଅଛି। ପ୍ରଥମେ ଦେଖିବା, ଆମେ ଦେଖିବା କେତେ ରହିମର ମୂଳଧନ କେମିତି ବାହାର କରିବା ଆମେ। ତାହେଲେ ସେ ପ୍ରଥମେ ମୂଳଧନ କେତେ ଥିଲା? 5,000। 5,000, 5,000 ଆମେ 200 ମାଇନସ୍ କରିଦେବା, 200। ତାହେଲେ କେତେ ଗଲା? 5,200 ଗଲେ କେତେ? ଏଇଟା ହରଣ କରି ସରି ଫେଡ଼ାଣ କର, ମାଇନସ୍ ଏଇଟା ଶୂନ, ଏଇଟା ଶୂନ, ଏକ ହେଲା 10, 10 2 ଗଲେ 8, ଏଠି ହେଲା 4। ତାହେଲେ କେତେ ଆସିଗଲା? ତାହେଲେ କେତେ ଟଙ୍କା ଆସିଲା? 4,800 ଟଙ୍କା। ତାହେଲେ ରହିମର ବର୍ତ୍ତମାନ ମୂଳଧନ ହେଉଛି କେତେ? ନା 4,800 ଟଙ୍କା। ସେଇଭଳି ଭାବରେ ଶଙ୍କରର କେତେ ଆସିବ? ଶଙ୍କରର ମୂଳଧନ ବାହାର କର, ତା ପାଖରେ ଥିଲା କେତେ? 5,000 ଟଙ୍କା ଥିଲା, ବର୍ତ୍ତମାନ କ୍ଷତି ହେଇଛି ତାର କେତେ? 50 ଟଙ୍କା। ତାହେଲେ ବର୍ତ୍ତମାନ କେତେ ଟଙ୍କା ତା ପାଖରେ ରହିବ? ଆଉ 5,000ରୁ 50 ମାଇନସ୍ କରିଦିଅ, ଏଇଟା କେତେ? ଶୂନ ଶୂନ, 10, 10ରୁ 5 ଗଲେ 5, ଏଇଟା 9, 4950। 4950 ଟଙ୍କା, ବୁଝିପାରିଲାମ? ତାହେଲେ ଦେଖ, ରହିମର ମୂଳଧନ ରହିଲା 4,800 ଏବଂ ଶଙ୍କର ରହିଲା ମୂଳଧନ କେତେ? ନା 4,950 ଟଙ୍କା। ଦେଖ, ଏ ହେଲା ରହିମ, ରହିମର ମୂଳଧନ ରହିଲା ଯେକୁ 4,950 ଏବଂ ଆରର ମୂଳଧନ କେତେ ରହିଲା? ସରି, ଏଇଟା ହେଲା ରହିମ, ଆର ହେଲା 4,800 ଏବଂ ଶଙ୍କର ହେଲା 4,950 ଟଙ୍କା। ତ ଏଇଭଳି ଭାବରେ ପିଲାମାନେ ତମେ ସମାଧାନ କରିପାରିବ ଯେକୌଣସି ପ୍ରୋବ୍ଲେମକୁ।